ସାଙ୍ଗର ମୋର ଗୁଣ୍ଡିଚାଘାଗି ୱାଟରଫଲରେ କିଛି ଫଟୋ ଉଠେଇ ସାରିଲା ପରେ ଏବେ ଆମେ ବାହାରିଲୁ ଗୁଣ୍ଡିଚାଘାଗିର ଟାୱାର ଉପରକୁ ଯାଇକି ଦେଖିବା ଗୁଣ୍ଡିଚାଘାଗି କେମିତି ସୁନ୍ଦର ଦିଶୁଛି और କେତେଟା ୱାଟରଫଲ ତା ପାହାଡ଼ ଉପରୁ ଖସୁଛି। ଚାଲ ଦେଖିବା। ଏବେ ତ ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଛନ୍ତି ୱାଟରଫଲକୁ ଭୋଜି କରିବା ପାଇଁ। ସବୁଆଡ଼ୁ ଓଡ଼ିଶାର ସବୁଆଡ଼ୁ ଲୋକ ଆସୁଛନ୍ତି ଏଠି ଭୋଜି କରୁଛନ୍ତି ପିକନିକ୍ କରୁଛନ୍ତି ଏବଂ ଗୁଣ୍ଡିଚାଘାଗିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଏଠି ସବୁ ଖାଇବା ଜିନିଷ ସବୁ ପ୍ରକାର ଜିନିଷ ମିଳୁଛି ଏବଂ ଛୋଟ ଛୁଆଙ୍କ ପାଇଁ ଖେଳନା ଜିନିଷ ଆଉ ଷ୍ଟେସନାରୀ ଜିନିଷ ଜୁସ୍ ଆଇସ୍କ୍ରିମ୍ ସବୁ ପ୍ରକାର ଜିନିଷ ଏଠି ମିଳୁଛି ଏବଂ ଏଠି ମେଲୋଡି ପ୍ରୋଗ୍ରାମ ବି ହେବା ପାଇଁ ଟେଣ୍ଟ ମରା ହେଇଛି। ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ସବୁ ଦେଖେଇବି। କେତେ ଜଳପ୍ରପାତ କେତେ ପାଣି ଆସୁଛି ଆଉ ଉପର ଲୋକ ସବୁ ବୁଲୁଛନ୍ତି। ମନା କରୁଛନ୍ତି କେହି ଯିବନି ସେଠି ମୋର ତା ଉପରକୁ ଯା। ଆମେ ଆସି ପହଞ୍ଚି ଯାଇଛୁ ଲାଇଟ୍ ଟାୱାର ଉପରେ। हाय कर दे हाय कर दे हाय कर दे हाय। स्टिकर ଆମ ପୁଅ ଖୋଜୁଥିଲା ଏଇଟା ବଢିଆ ମାରତେ। ଏଇଟା କେତେ ଟଙ୍କା ଭାଇନା? 10 ଟଙ୍କା ପାଖାଟେ ଦିଅନି ଦିଟା ଦିଅନି। ଆମର କିଣୁଛନ୍ତି ଷ୍ଟିକର ତାଙ୍କ ପୁଅ ପାଇଁ। ସାଙ୍ଗମାନେ ଏଠି ଛୋଟ ଛୁଆଙ୍କର ବହିପତ୍ର ଆରମ୍ଭ କରି ଡଟ୍ ପେନ୍ ଷ୍ଟିକର କଣ୍ଢେଇ ଏବଂ ସବୁ ପ୍ରକାର ଷ୍ଟେସନାରୀ ଜିନିଷ ବିକ୍ରି ହେଉଛି। ଆଜ୍ଞା ଏଇଟା ଟିକେ ଗହଳି ଯାହା ନୂଆ ବର୍ଷ ପାଇଁ ଭୋଜି ଭୋଜି କଥା ଆସୁଛନ୍ତି।
25 ତାରିଖ ରାତିରେ ଖାଲି ଦିନ ନା କୋଉ ଲୋକ ଯାଉଛି ଏଟା ଘଟଣା 25 ତାରିଖ ଏଠାରେ ଏମଏଲଏ କିଏ ଏଠି ଏଠିକାର ଏମଏଲଏ ବଦ୍ରୀନାଥ ପତ୍ର ଆମର ଘଟଣା ପାଟଣାରେ ଯାଉଛି ଏଇଟା ତ ବଦ୍ରୀନାରାୟଣ ପତ୍ରରେ ଇଏ ଯାଉଛି ଏତେ ଭିତରେ ଯାଉଛି ନା ଆମର ତାଙ୍କ ଘର କତିରୁ ଆମ ଘର ପାଖରେ ରାଜେନ୍ଦ୍ରପୁରଟା ଆମର ବି ସେଇଟା ଯାଉଛି ଘଷିପୁରାରେ ଯାଉଛି ନେଇକି ଯିମୁ କାର ଫାର ଆଣିଥିଲେ ପୁରେଇ ବାଇକ୍ ଧରିକି ଆସିଛୁ ବା ଆମର ଇଆଡ଼େ ଦେଶୀ ପରିବା ଆଣିଛି ତଟକା ଜିନିଷ ହଁ ଏଇଟା ତ ଲାଗୁଛି ନା ଲାଗୁଛି ସେ ଜିନିଷ ସେଇଆ କିନ୍ତୁ ଏତେ ବାଟ ଆଉ ନେଇ ହବନି ମଉସା ଆମର ବାଦାମ କାବୁଲ ସୋଲା ଆଉ କାଜୁ ବିସ୍କୁଟ ଆଉ ବାହାଡ଼ା ସେଟା ହେଲା ବାହାଡ଼ା ଏଟା ହେଲା ବାହାଡ଼ା ଆଉ ସବୁ 100 ଗ୍ରାମକୁ 20 ଟଙ୍କା ଲେଖା ପ୍ୟାକିଂ କରି ବିକୁଛନ୍ତି ଆମେ ଏବେ ଆସିଗଲୁ ଆମ ବାଇକ୍ ପାଖକୁ ବାଇକ୍ ନେଇକି ଆମ ଘରକୁ ଯିବାକୁ ବାହାରିଲୁଣି ଏଠି ଦେଖନ୍ତୁ ସାଙ୍ଗମାନେ ଲୋକମାନେ ଭୋଜି କରୁଛନ୍ତି ଡିସ୍ ପିସ୍ ବସିଛି ରୋଷେଇବାସ ଚାଲିଛି ଏଇଟା ହେଲା ଆମ ଗାଡ଼ି ରୋଷେଇବାସ ଚାଲିଛି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।